ସୋ ହେ ଗାଇଜ୍, ଆଜି ହେଉଛି ମୋ 100 ଡେ ଚ୍ୟାଲେଞ୍ଜର ତୃତୀୟ ଦିନ। ତ ସକାଳୁ ମୁଁ ଉଠିଲା ପୂର୍ବରୁ ହିଁ ଏମାନେ ଉଠି ସାରିଲେଣି। ଉଠି ତାଙ୍କ ଖାଇବା ପିଇବା ଚଲେଇଲାଣି। ମୁଁ ଏପର୍ଯ୍ୟନ୍ତ ଦାନ୍ତପତ୍ର ବି ଘଷିନି। ତ ମୋର ଆଜି କାଇଁ ଭାରି ଇଚ୍ଛା ହେଲା ଟିକେ ରନିଂ ଯିବା ପାଇଁ। ଆଉ ରନିଂ ନାଁରେ ଆମେ 7:30ରେ ଆସି ବୁଲୁଛୁ ଚାରିଆଡ଼େ। ଆଉ ଏବେ ଯେଉଁ ଆଖପାଖ ଯେତିକି ବିଲ ଦେଖୁଛନ୍ତି, ଏଇପଟେ ଆମ ଛେଳିମାନେ ରାଜ କରନ୍ତି, ମାନେ ଚରନ୍ତି ମ। ତାଙ୍କୁ ନେଇକି ଆସୁନା ମୁଁ, ମୋ ମମି ଆଉ ଆମ ସାନ ଭଉଣୀ କେତେବେଳେ ବେଳେ ନେଇ ଆସୁ। ତ ଦେନ୍ ମୁଁ ବୁଲାବୁଲି ସାରିଲା ପରେ ପଳେଇ ଆସିଲି ଘରୁ। ଘରେ ଆସି ରେଡ଼ି ହେଇସାରିଲା ପରେ ପଳେଇ ଆସିଲି ଖାଇବାକୁ। ଏ ପିଲାର ଖାଇବା ସରୁନାହିଁ, ତ ଯେତେବେଳେ ତାକୁ ଭୋକ ହିଁ କରୁଛି, କିନ୍ତୁ କେବଳ ମୋ ସହିତ ଛଡ଼େଇ ଖାଇବା ପାଇଁ। ଦେନ୍ ମୁଁ ପଳେଇ ଆସିଲି, ଦୋକାନ ଟାଇମ୍ ହେଇଯାଇଥିଲା, ଦୋକାନ ପଳେଇ ଆସିଲି। ଦୋକାନ ତାର ଘରକୁ ଆସିଲା ପରେ ଖରାବେଳେ ମୋ ମା ତାର ସ୍ପେଶାଲ୍ ତାର କରିଦେଇଛି ଟମାଟର ଚଟଣି ସହିତ ପଖାଳ ଭାତ। ତାର ସହିତ ଖାଇବା ତ ଆମେ ତତଲା ଖାଇସିଲୁ ଦୁଇ ଭାଇ ଭଉଣୀ। ଖାଇସାରିଲା ପରେ ଏପଟେ ଆମ ଧାନ ସବୁ ଶୁଖା ହେଇଥିଲା। ଧାନ ଶୁଖା ହେଇଥିଲା ଯେ ତାକୁ ସବୁ ମୁଁ ଗୋଟେ ବସ୍ତାରେ, ମୋ ସାନ ଭଉଣୀ ଥିଲା, ମୁଁ ତାକୁ ସବୁ ପୁରେଇ ଦେଲି। ପୁରେଇ ସାରିଲା ପରେ ମୁଁ ପଳେଇ ଆସିଲି ଦେନ୍ ଦୋକାନକୁ ନା, ଦୋକାନ ଟାଇମ୍ ହେଇଯାଇଥିଲା। ତାର ଦୋକାନ ଆସି ଗୋଟେ ପ୍ଲେଟ୍ ମୋମୋ ଖାଇଦେଲି। ମୋମୋ ଖାଇସାରିଲା ପରେ ପଳେଇ ଆସିଲି ଠାକୁର। ଠାକୁର ଦର୍ଶନ କରିସାରିଲା ପରେ ମା ତାରିଣୀକି ଦର୍ଶନ କଲି, ହନୁମାନ ଦର୍ଶନ କରି ରହୁଛି। ଜୟ